ସାବଧାନ, ମୁଣ୍ଡୁଳି ପାଖକୁ କେହି ଯାଅ ନାହିଁ। ଖୋଲିଲା ହୀରାକୁଦ, ଏବେ ମୁଣ୍ଡୁଳିରେ ପାଣି ଭରିଯିବ। ବନ୍ୟା ଜଳରେ ଟଳମଳ ହେବ ମୁଣ୍ଡୁଳି। ମୁଣ୍ଡୁଳି ଏମିତି ଗୋଟିଏ ସ୍ଥାନ, ଯେଉଁଠାରେ ବନ୍ୟା ଆସିଲେ ବିପଦ ମାଡ଼ି ଆସେ। ମୁଣ୍ଡୁଳି ମରଣଯନ୍ତା ପାଲଟିଯାଏ। ଅନେକ ଲୋକଙ୍କର ଜୀବନ ନେଇଛି ଏହି ମୁଣ୍ଡୁଳି। ଅକାତକାତ ପାଣି ସହ ଅସମ୍ଭାଳ ସୁଅ ମୃତ୍ୟୁର କାରଣ ପାଲଟେ। କେତେବେଳେ ହାତୀର ଜୀବନ ଚାଲିଯାଇଛି ତ ପୁଣି କେତେବେଳେ ମୁଣ୍ଡୁଳିରେ ବରିଷ୍ଠ ସାମ୍ବାଦିକ ଅରିନ୍ଦମଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ବନ୍ୟା ଜଳ ଆସିବା ପୂର୍ବରୁ କରାଯାଇଛି ସାବଧାନ। ମୁଣ୍ଡୁଳି ପାଖକୁ କେହି ଯାଅ ନାହିଁ। ହୀରାକୁଦରେ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପାଞ୍ଚଟି ଗେଟ୍ରୁ ବାହାରି ଆସୁଛି 75,000 କ୍ୟୁସେକ୍ ପାଣି, ଯାହା ମୁଣ୍ଡୁଳିରେ ପହଞ୍ଚିବା ପାଇଁ ଲାଗିବ ମାତ୍ର 2 ଦିନ। ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମୁଣ୍ଡୁଳି ଅଞ୍ଚଳରେ କଡ଼ାକଡ଼ି କରାଯାଇଛି। ଯେମିତି କୌଣସି କ୍ଷତି କାହାକୁ ନ ପହଞ୍ଚେ, ସେଥିପାଇଁ ଦୃଢ଼ ପଦକ୍ଷେପମାନ ନିଆଯାଇଛି। ବ୍ରିଜ୍ ତଳକୁ ଓହ୍ଲାଇ କି ବ୍ରିଜ୍ ଉପରେ ସେଲ୍ଫି ନେବାକୁ ବାରଣ କରିବ କମିଶନରେଟ୍ ପୋଲିସ। ପାଣି ପାଖକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯିବ। ତେବେ ବନ୍ୟା ଜଳ ଦେଖିବା ପାଇଁ ମୁଣ୍ଡୁଳିର ଓଭରବ୍ରିଜ୍ ଉପରେ ଶହ ଶହ ଲୋକଙ୍କର ଭିଡ଼ ଜମିପାରେ। ଆଉ ସେହି ଭିଡ଼କୁ ଆୟତ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଏବେଠାରୁ ପଦକ୍ଷେପ ନେବା ଆରମ୍ଭ କଲାଣି। ଭିଡ଼ ଜମିଲେ ଅଘଟଣ ଘଟେ, ସେଥିପାଇଁ କମିଶନରେଟ୍ ପୋଲିସ ଭିଡ଼ ଘଟାଇବାକୁ ଚେଷ୍ଟା କରିବ। କୌଣସି ଦୋକାନ ବଜାର ଯେମିତି ଖୋଲେ ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ମତ୍ସ୍ୟଜୀବୀମାନେ କୌଣସି ପ୍ରକାରେ ମୁଣ୍ଡୁଳିରୁ ମାଛ ଧରି ଆଣି ସେଠାରେ ବିକି ପାରିବେ ନାହିଁ, କାରଣ ମାଛ ବିକିଲା ମାତ୍ରେ ସେଠାରେ ମଧ୍ୟ ଅଧିକ ଗହଳି ଜମେ। ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଯଦି ଦେଖିବା, 2021ରେ ନଦୀରେ ହାତୀମାନେ ଫସି ଯାଇଥିଲେ, ଯାହାକୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଯାଇଥିଲା। ଆଉ ସେଇ ଘଟଣାକୁ କଭର କରିବା ପାଇଁ ଯାଇଥିଲେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ। ହେଲେ ତାଙ୍କର ଅକାଳରେ ମୃତ୍ୟୁ ହୋଇଯାଇଥିଲା। ଆଉ ସେଥିପାଇଁ ଚଳିତ ବର୍ଷ ଏମିତି କିଛି ଅଘଟଣ ନ ହେବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।